କାଲି ରାତି 12ଟା ବେଳେ ଆମ ଘରକୁ କାଇଁ ଆସିଥିଲୁ? ସୁଜି ନେବାକୁ ଆସିଥିଲି। ସୁଜି କଣ ନବୁ ଯେ? ତମେ ମୋ ହୃଦୟ କଥା ଟିକେ ବୁଝୁନ ନା, ସୁଜି କାଇ ଟିକେ ବୁଝି ଯାଇଥାନ୍ତି। ତତେ ମୁଁ ପ୍ରଥମ ଦିନରୁ ମୋ ଭାଇ ଭଳିଆ ଦେଖେ। ମୁଁ ବି ତତେ ଭଉଣୀ ଆଖିରେ ଦେଖେ, କିନ୍ତୁ ତୋର ଅନ୍ୟାଙ୍କ ପାଠ ମତେ ମାଇପୁ ମାଇପୁ ଫିଲ୍ ଦିଏ। ମୋ ଧନଟା ନା, ମୋ କଥା ରାଜି ହେଇଯା, ନହେଲେ ଘରୁ ଉଠେଇ ନେବି। ଘରୁ ଉଠେଇ ନବୁ? ଘର ପାଖରେ ଘର, ତୁ ଯଦି ମତେ ଘରୁ ଉଠେଇ ନବୁ, ଏ ସମାଜ କଣ କହିବ କହିଲୁ? ସମାଜ ଦିନେ ସମାଜ ଧୂପ କାଠି ଉଠିଗଲା, ସମାଜ କିଛି କହିଲେ। ସମାଜ ଦିନେ ସମାଜ ନ୍ୟୁଜ ପେପର ଉଠିଯିବ, ସମାଜ କିଛି କହିବ। ଖାଲି ସମାଜ ତତେ ଉଠେ ନାହିଁ, ସମାଜ ତ ପଛ ମାରିବ। ଶୁଣୁ ମୋ ଗୁଲୁଟା, ତୋ ଦିଲ ଟିକେ ଜାଗା ଦେ। ନା, ଦେବିନି। ହଁ, ତୁ କେମିତି ଦବୁ? ଆଲେ ମୋର ତ ଭୁଲ ନା। ମୋ ଦିଲ ଜାଗା ଦେଖି ଦିଲ ତଳ ପେଟ ପାଇଁ କେମିତି ତିନି ବଖତ ମିଲ୍ ଯୋଗାଡ଼ କରିବି, ସୁରଟ ଗୋଟେ କମ୍ପାନୀ ଯାଇ ବିଲ୍ କାଟୁଛି। ତୁ ତ ମତେ ଗୋଟେ ରିଲ୍ ଭାବି ସ୍କ୍ରଲ କରିଦଉଛୁ ନା, ନା ଲାଇକ୍ କରୁଛୁ, ନା କମେଣ୍ଟ କରୁଛୁ, ନା ସେୟାର କରୁଛୁ। ଓହୋ, ମୋ କଥା ଭାବିବା ବନ୍ଦ କରିଦିଅ। ହଁ, ମୋର ବଡ ଭୁଲ, ତୋ କଥା ଭାବିଲି। ଆଲୋ, ତୋ କଥା ମୁଁ ଯେତିକି ଭାବୁଛି, ସିଂହବାହିନୀ ମାଲିକ, ସୂର୍ଯ୍ୟ ମନ୍ଦିର ମାଲିକ ସେତିକି ପିୟୁଷ କଥା ଭାବୁନଥିବେ। ତୋ କଥା ନ ଭାବି ଯଦି ମୁଁ ଟିକେ ଯାତ୍ରା କଥା ଭାବିଥାନ୍ତି, ଆପାତତଃ ସିଂହବାହିନୀ ବଜରଙ୍ଗୀ ନାଟକଟା ମୁଁ ଲେଖିଥାନ୍ତି। ଦେଖ।